ଜଗତସିଂହପୁରରେ ବିଲେଇ କଳିକୁ ନେଇ ଥାନାରେ ଅଭିଯୋଗ ହୋଇଥିବା ବେଳେ ଆଜି ପୁଣି ଛେଳି ଚୋରିକୁ ନେଇ ଥାନାରେ ଏତଲା ଦିଆଯାଇଛି। ଆପଣ ବିଶ୍ୱାସ କରିପାରୁନାହାନ୍ତି କିନ୍ତୁ କଥାଟା ଏକଦମ ସତ। କେତେବେଳେ ବିଲେଇ କି ଥାନାରେ ପହଞ୍ଚୁଛି ତ ଆଉ କେତେବେଳେ ଛେଳି ଚୋରି ଭଳି ଅଭିଯୋଗ ଥାନାରେ ପହଞ୍ଚୁଛି। ଘଟଣା ଘଟିଛି ବ୍ରହ୍ମପୁର ଗୋପାଳପୁର ଥାନା ଅନ୍ତର୍ଗତ ଗୋପାଳପୁରରେ। ଗୋପାଳପୁରର ଜି କାଲାମା ଗତ ରାତି 9ଟାରେ ଦୁଇ ଛୁଆ ଛେଳି ସହ ଗୋଟିଏ ମା ଛେଳିକୁ ପିଣ୍ଡାରେ ବାନ୍ଧି ଘରେ ଶୋଇଥିଲେ। ସକାଳେ ଉଠି ଦେଖିଲା ବେଳକୁ ମା ଛେଳି ନାହିଁ। ଏଥିପାଇଁ ସେ ବ୍ୟସ୍ତ ହୋଇ ସେ ଏବଂ ତାଙ୍କ ଝିଅ ଚାରିଆଡ଼େ ଖୋଜିଥିଲେ କିନ୍ତୁ ଛେଳିକୁ ଆଉ ପାଇନଥିଲେ। ମନ ଦୁଃଖରେ କାନ୍ଦୁଣୁ ମାନ୍ଦୁଣୁ ହୋଇ ଥାନାରେ ପହଞ୍ଚିଛନ୍ତି। ମା ଛେଳି ଚୋରି ହୋଇଯାଇଥିବାରୁ ଛେଳି ଛୁଆଟି ବହୁତ କାନ୍ଦୁଛି। ତେଣୁ ମା ଛେଳିକୁ ଖୋଜି ଆଣିବାକୁ ଗୋପାଳପୁର ଥାନାରେ କାକୁତି ମିନତି କରିଛନ୍ତି ଜଣେ ଛେଳି ମାଲିକ। ନେଇଗଲା କଷ୍ଟ ନାଗିଛନ୍ତି, ବକରି ରହିଛନ୍ତି, ଆମେ କେମିତି ବଞ୍ଚିବୁ ବାପା? ଦୁଇଟା ଏକା ଦିନ ଉଠିକିରି ନେଇଗଲା ନା, କାନ୍ଦିଛନ୍ତି, ଉଠିଲା କାନ୍ଦିଛନ୍ତି ନା, ବୁଲିଲା ବୁଲିଲା ବସିକିରି ପିଲାମାନଙ୍କୁ ରଖିକିରି ରଖିଲି। ଜି କାଲାମା ଏବଂ ତାଙ୍କ ଝିଅକୁ ଏବେ ଏହି ଦୁଇ ପିଲା ଛେଳିକୁ ନେଇ ବଡ଼ ଚିନ୍ତା, କାରଣ ରାତି ହୋଇଗଲେ ଦେଢ଼ ମାସର ଦୁଇ ପିଲା ଛେଳି ମାଆକୁ ମନେ ପକାଇ କାନ୍ଦୁଛନ୍ତି ଏବଂ ରଡ଼ୁଛନ୍ତି। କୌଣସି ଜିନିଷ ଦେଲେ ଭଲରେ ଖାଉନାହାନ୍ତି, ଯାହାଫଳରେ ମୋ ମା ବେଶୀ ଚିନ୍ତାରେ ଅଛନ୍ତି। ତେଣୁ ପୋଲିସ କିଛି ଆକ୍ସନ ନେଇ ଛେଳିକୁ ଖୋଜି ଆଣୁ ନତୁବା ଛେଳି ଚୋରି କରିଥିବା ଲୋକ ଫେରେଇ ଦେଉ ବୋଲି କହିଛନ୍ତି ଛେଳି ମାଲିକଙ୍କ ଝିଅ। ସେପଟେ ଏନେଇ ପୋଲିସ ମଧ୍ୟ ମାମଲା କରିଛି, ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ। ଫୋନ ହେଲେ ମା ଆସିକିରି ସକାଳେ ଆସିଲା ବେଳକୁ ମା କାନ୍ଦିଛି। ଫୋନ ହେଲା ଅମ୍ମା ବୋଲିକିରି କହିଲେ, ସେ କହୁଛି ଅମ୍ମା ସାଲି କେରେ ହେଇଗଲା, ମୁଁ ଆସିଲା ବେଳକୁ ଦୁଇଟା ପିଲା କାନ୍ଦିଛି ବୋଲିକିରି କହିଲେ। ଆଉ କ'ଣ କରିବ, ଆଗରେ ହେଲେ ଏମିତି ହେଲେ ଦୁଇଟାକୁ ଗଲା, ଆଉ ଏଇଟା ହେଲେ ତିନିଲେ ସେଇଟେ ହେଲେ ପଳେଇଲା, କ'ଣ କରିବୁ ହେଲେ ମା କହିଲା ସାଲେ କମ୍ପ୍ଲେଟ୍ ଦେବୁ ଥାନାକୁ ଯାଇକିରି ବୋଲିକିରି କହିଲା। ଗୋଟିଏ ପଟେ ମାତ୍ର ଦେଢ଼ ମାସର ଦୁଇଟି କୁନି ଛେଳି ଛୁଆ ତାଙ୍କ ମାଆଙ୍କୁ ଖୋଜୁଥିବା ବେଳେ ଅନ୍ୟପଟେ ଛେଳି ମାଲିକ କଲାମା ମଧ୍ୟ ଛେଳିକୁ ଖୋଜି ବୁଲୁଛନ୍ତି। ଛେଳି କେଉଁଠି ଅଛି, କିଭଳି ଅଛି, ୟାକୁ ନେଇକି ଯେତେବେଳେ ପାଉନାହାନ୍ତି ସେତେବେଳେ ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ଗୋପାଳପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ୍।